ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତା ଚବିଶ ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି ସେଥିପାଇଁ ଦଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୁଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ା ଓ ଛେଣ୍ଡିପଦା ଗସ୍ତରେ ବିଜେପି ଟିମ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କରିବ ଦଳ ବଡ଼ ଧରଣର ଆଇପିଏଲ୍ ବ୍ୟାଟିଂ ଆଡ୍ଡାରେ ପୁଲିସ୍ର ଚଢ଼ାଉ ନଅ ଜଣ ଗିରଫ ବୀରମିତ୍ରପୁର ଢେଙ୍କାନାଳରେ ଉଗ୍ର ରୂପ ନେଲା ଗୁଳିମାଳ ଘଟଣା ମୁଖ୍ୟ ଅଭିଯୁକ୍ତଙ୍କ ପତ୍ନୀ ଓ ତିନି ବର୍ଷର ଶିଶୁପୁତ୍ରକୁ ହାଣିଲେ ପ୍ରତିପକ୍ଷ ମଣିଷ ଦେହରେ ପଶୁଙ୍କ ଇଞ୍ଜେକ୍ସନ୍ ଦେଲା ନକଲି ଡାକ୍ତର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଟ୍ରକ୍ ଧକ୍କାରେ ଦୁଇ ଜଣ ଗୁରୁତର କ୍ଷତିପୂରଣ ଦାବିରେ ଉତ୍ୟକ୍ତ ଲୋକଙ୍କ ପକ୍ଷରୁ ରାସ୍ତା ଅବରୋଧ କୋରାପୁଟ ପାଞ୍ଚଦିନିଆ ରିମାଣ୍ଡରେ ଠକ ଡାକ୍ତରଙ୍କ ରମେଶ ସ୍ୱାଇଁଙ୍କ ଅସଲି ଡାକ୍ତରାଣୀ ପତ୍ନୀ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଦଶ ଜଣ କରୋନା ପଜିଟିଭ୍ ଚିହ୍ନଟ ଅଠର ବର୍ଷରୁ କମ୍ ବୟସରେ ଦୁଇ ଜଣ ଆକ୍ରାନ୍ତ ଏବର୍ଷ ପୁଣି ପାଞ୍ଜିକୁ ନେଇ ବିବାଦ ସମୀକ୍ଷକ କହିଲେ ରାଧାରମଣ ପ୍ରେସ୍ ପଞ୍ଜିକା ବିଶ୍ୱସନୀୟ ନୁହେଁ ଦଳ ଛାଡ଼ିବା ପରେ ଜଜ୍ ତିର୍କୀଙ୍କ ପ୍ରତିକ୍ରିୟା କଂଗ୍ରେସ ଏବେ ହୋପ୍ଲେସ୍ ପାର୍ଟି ରାଉରକେଲା आसताकाली दिल्ली सरकारी विद्यालय ओ महल्ला क्लिन परिदर्शन गरे भगवत सिंह मान राज ठाकरे चेतावनी कहिले हिंदू प्रस्तुत रुह मे तिन सुधा हटा जाऊ मस्जिद्र लाउड स्पिकर विआईएस्रे खालि परिचि स्टेनोग्राफर सहित तिन शैतिस पदवी गरिपारे आवेदन बदलब जिएस टी रेट को हटाई पार काउन्स ମୂଲ୍ୟ ବୃଦ୍ଧି କଲେ ହିନ୍ଦୁସ୍ଥାନ ୟୁନିଲିଭର୍ ଗୋଟିଏ ଝଟ୍କାରେ କୋଡ଼ିଏ ପରସେଣ୍ଟ ମହଙ୍ଗା ହୋଇଗଲା ସାବୁନ୍ ଓ ଡିଟର୍ଜେଣ୍ଟ କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଲାଗୁ ହୋଇପାରେ ନୂଆ ୱେଜ୍ କୋଡ଼୍ ଏନେଇ ସମସ୍ତ କ୍ଷେତ୍ରରେ ଏଚ୍ଆର୍ ମୁଖ୍ୟଙ୍କ ସହ ଆଲୋଚନା କରାଯାଉଛି ଗୁଜୁରାଟ ବିବାହ ସମାରୋହରେ ବରଙ୍କୁ ମିଳିଲା ଲେମ୍ବୁର ଉପହାର ଫଟୋ ଭାଇରାଲ ଭାରତରେ ଆଠ ବର୍ଷରେ ଦାରିଦ୍ର୍ୟ ବାର ଦଶମିକ ତିନି ପ୍ରତିଶତ ହ୍ରାସ সরকারি যোজনা যোগিতি বদলি যাই ব্যাংক রিপোর্ট আফগানিস্তানের পাকিস্তান এয়ার স্ট্রাইক মলেণী চালশ্র ঊর্ধ্ব তালিবান কহিলা ধৈর্জার পরীক্ষা নিয়নি নিউনিএফ ডে টু বকস অফিস কলেকশন টকর দেওয়া কীসহ মুকাবিলা করুশ ফিল্মালো ওড়িয়া কলাকার সম্মান রাজ্য বাহার দ্বিতীয়থরপ্রেম সম্মানিত হলে প্রিয়ঙ্কা